ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି କେକ୍। ବହୁତ ହେଲ୍ଦି ଆଉ ଟେଷ୍ଟି ରହିବ। ଏକଦମ ସହଜ ଉପାୟରେ ୟାକୁ ଆପଣମାନେ ଘରେ ବନେଇ ପାରିବେ। ଘରେ ଥିବା କେତୋଟି ଜିନିଷକୁ ନେଇକି ଆଜି ଆମେ କେକ୍ ବନେଇବା। ଆଉ ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପାଟିରେ ମିଳେଇ ଗଲା ଭଳିଆ କେକ୍ ହେଇଛି। ବହୁତ ଇଜି, ସମସ୍ତେ ଏହାକୁ ବନେଇ ପାରିବେ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ହି ଭଲ ଲାଗିବ। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ବିନା ଦହି, ବିନା ଅଣ୍ଡା ଆଉ ବିନା ଓଭାନରେ ସୁପର ଟେଷ୍ଟି ଆଉ ସ୍ପଞ୍ଜି ସୁଜିର କେକ୍। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ ଆଉ ବହୁତ ମାତ୍ରାରେ ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ସୁଜି ଆଉ ଚିନି। ଆବଶ୍ୟକ ସାମଗ୍ରୀ ପ୍ରଥମେ ହେଉଛି ସୁଜି ଆଉ ଚିନି। ତାକୁ ଏଇ ଗୋଟେ କପ୍ ନେଇଯାଇଛି। ଆପଣମାନେ ଗୋଟେ ମେଜରମେଣ୍ଟ ପାଇଁ ଗୋଟେ କପ୍ ବା ଗିନା ନେଇଯିବେ। ଏଇ କପ୍ରେ ମୁଁ 2 କପ୍ ନେଇଛି ସୁଜି ଆଉ 1 କପ୍ ନେଇଛି ଚିନି। ଏବେ ଚାଲନ୍ତୁ, ପ୍ରଥମେ ସୁଜି ଆଉ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ଆଣିବା ହେରି। ଏଠି ମୁଁ ସୁଜି ଆଉ ଚିନିକୁ ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରିକି ଆଣିଛି ହେରି। ଚାଲନ୍ତୁ, ଏବେ ତାକୁ ଗୋଟେ ବାଉଲରେ ଆମେ ଦେଇଦେବା। ଏବେ ମୁଁ ସେଇ ସୁଜି ଆଉ ଚିନିକୁ ଯେଉଁ ଗୁଣ୍ଡ କରିକି ଆଣିଲି, ତାକୁ ଗୋଟେ ବାଉଲରେ ଆମେ ଏବେ ଦେଇଦେବା। ଦେଖନ୍ତୁ, ଏଠି କେତେ ପଲିସ୍ ଭାବରେ ପଲିସ୍ ହେଇକି ଆମର ଅଛି ଆମର ସୁଜି ଆଉ ଚିନିଟା। ଏଇଠି ଯେତେ ଆପଣମାନେ ଯେତେ ଭଲ ଭାବରେ ଏଇଠି ଗୁଣ୍ଡ କରିବେ, ଆଉ ଯଦି ଆମର ଦାନା ଦାନା ରହିଗଲା ସୁଜି ଆଉ ଚିନି, ତାହେଲେ ଭଲ ଭାବରେ ଇଏ ପରଫେକ୍ଟ ହେବ ନାହିଁ। ଏଥିପାଇଁ ଆପଣ ଏଇଠି ଧ୍ୟାନ ରଖିବେ, ଯେମିତି ସୁଜି ଆଉ ଚିନି ଭଲ ଭାବରେ ଏମିତି ଗୁଣ୍ଡ ହେଇଥାଏ, ଗୁଣ୍ଡ ହେଇଯିବ। ଚିନି ଆଉ ସୁଜିକୁ ଦେଇଦେଲେ, ଯେଉଁ ଗୁଣ୍ଡ କରି ରଖିଥିଲେ, ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଆପଣ ଏଇଠି ଯେଉଁ କପ୍ରେ ମେଜରମେଣ୍ଟ କରିକି ନେଇଥିଲେ, ସେଇ କପ୍ରେ ମୁଁ ଏଠି କ୍ଷୀର ନେଇଛି 1 କପ୍। ଆଉ ଯଦି ଆମକୁ ଅଧିକ ବା ବେଶୀ ଲାଗିବ, ଆମେ ଏଠି ଆଡ଼୍ କରିପାରିବା। ଆମେ ଏଥିରେ କ୍ଷୀର ଦେଇଦେଲେ। ଏବେ ତାକୁ ଆମେ ଭଲ ଭାବରେ ଫେଣ୍ଟିକି ଗୋଳେଇ ନେବା। ଏଇଠି ଆପଣମାନେ ଯେତେ ଗୋଳିବେ, ସେତେ ଭଲ ଭାବରେ ଯେତେ ଫେଣ୍ଟିବେ ସେତେ। ଆପଣମାନେ ଏଇଠି ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ଏହାକୁ ଏମିତି ଫେଣ୍ଟିବା ଦ୍ୱାରା ବହୁତ ଭଲ ହେଇଥାଏ। ତାକୁ ଭଲ ଭାବରେ ଚାଲନ୍ତୁ ଫେଣ୍ଟି ନେବା। ଯେଭଳିଆ ସୁଜିଟା ଆଉ ଚିନିଟା କ୍ଷୀର ସହିତ ଭଲ ଭାବରେ ମିଶି ନଯାଇଛି, ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ମୁଁ ସେଥିରେ କିଛି ମଇଦା ଆଡ଼୍ କରିବି। ଏଇଠି ମୁଁ 3 ଚାମଚ ନେଇଛି, ମଇଦା ଆଡ଼୍ କରିଛି। ଆପଣ ଏଠି ଆପଣ କ୍ୱାଣ୍ଟିଟି ଦେଖିକି ମଇଦା ଆଡ଼୍ କରିବେ। ମଇଦା ଆଡ଼୍ କରିବା ଦ୍ୱାରା ଭଲ ତାର ବାଇଣ୍ଡିଙ୍ଗଟା ଭଲ ଧରିଥାଏ, ସେଥିପାଇଁ ଆମେ ମଇଦା ଦେଲି। ଆକୁ ଏବେ ଭଲ ଭାବରେ ମିଶାଇ ନେବା। ଯେହେତୁ ମଇଦା ପଡ଼ିଲା, ତାକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ନେଇଯାଇଛି ଟିକେ କ୍ଷୀର। ସେଥିରେ ମୁଁ ଏବେ ଦେବି ଟିକେ ଭାନିଲା ଫ୍ଲେଭର କଷ୍ଟାର୍ଡ଼। ଆପଣମାନେ ଏଇଠି ଭାନିଲା ଏସେନ୍ସ ଜାଗାରେ କଷ୍ଟାର୍ଡ଼ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କଷ୍ଟାର୍ଡ଼ ଟିକେ ନେଇଛି ଭାନିଲା ଏସେନ୍ସ ଜାଗାରେ। ଆପଣମାନେ କେକ୍ରେ ଏସେନ୍ସଟା ନିହାତି ପକାଇବା ଦରକାର। ମୁଁ ଏଠି ଯେହେତୁ ପକାଉନି, ସେଥିପାଇଁ କଷ୍ଟାର୍ଡ଼ ମୋ ପାଖରେ ଥିଲା ଭାନିଲା ଫ୍ଲେଭର, ସେଥିପାଇଁ ମୁଁ ଏଠି ଟିକେ ଦେଉଛି। ଏବେ ମୁଁ କ୍ଷୀରରେ କଷ୍ଟାର୍ଡ଼ଟାକୁ ଭଲ ଭାବରେ ଟିକେ ଗୋଳି ଦେବି। ଭଲ ଭାବରେ ଯେମିତି କ୍ଷୀରରେ କଷ୍ଟାର୍ଡ଼ଟା ମିଶିବ, ତାକୁ ଏବେ ମୁଁ ଫେଣ୍ଟି ନେବି ଏଥିରେ। ଏବେ ମୁଁ ସେଇ ଯେଉଁ ରଖିଥିଲି କଷ୍ଟାର୍ଡ଼ ଆଉ କ୍ଷୀର ଗୋଳିକି, ତାକୁ ଏବେ ଆମେ ଯେଉଁ କରିଥିଲେ ସୁଜି ସୁଜି ଆଉ ଚିନିରେ ଆମେ ଏବେ ଦେଇ ଦେଇକି ଭଲ ଭାବରେ ଗୋଳିବା। ଆପଣ ଏଠି କ୍ଷୀର ଦେଖିକି ଆଡ଼୍ କରିବେ। ମୁଁ ଏଠି ଦେଖିକି ଆଡ଼୍ କରିଛି। ଯଦି ଆମକୁ ମୋଟା କି ପତଳା ଲାଗିବ, ସେଇଭଳିଆ ତାକୁ ରଖିକି ଆଡ଼୍ କରିବେ। ଏଥିରେ ମୁଁ ଭାନିଲା ଫ୍ଲେଭର କଷ୍ଟାର୍ଡ଼ ଦେଲି, କାହିଁକିନା ଏଠି କଲର୍ ବି ଟିକେ ୟେଲୋ ୟେଲୋ ଟାଇପ୍ର ଆସିବ ଆଉ ତା'ର ଫ୍ଲେଭର ବି ମଧ୍ୟ ଟିକେ ଭଲ ଆସିବ। ସେଥିପାଇଁ ମୁଁ ଏଠି କଷ୍ଟାର୍ଡ଼ ଟିକେ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଏଇଟା ଆଡ଼୍ କରିପାରିବେ, ନ କରି ବି ପାରିବେ। ସୁଜିକୁ ଏଠି ଭଲ ଭାବରେ ଦେଖନ୍ତୁ, ମୁଁ ଗୋଟେ ପତଳାରେ ପୁରା ଗୋଳି ନେଇଛି ଭଲ ଭାବରେ। ମୋର ଏଇଠି ଯେତିକି କ୍ଷୀର ଆବଶ୍ୟକ ହେଲା, ସେଇ ଅନୁସାରେ ମୁଁ ଏଠି ତାକୁ ଭଲ ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପତଳାରେ ମୁଁ ତାକୁ ଗୋଳେଇ ନେଇଛି। ଏବେ ମୁଁ ସେଥିରେ କିଛି ଆଡ଼୍ କରିବି ରିଫାଇନ୍ ଅଏଲ୍। ଆପଣ ଏଠି ବଟର୍ ବା ଘିଅ ଆଡ଼୍ କରିପାରିବେ। ମୁଁ ଏଠି ଟିକେ ତେଲ ଆଡ଼୍ କରିଛି। ତେଲ ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ତାକୁ ମିଶାଇ ନେବି। ସୁଜି ଯେହେତୁ ପଡ଼ିଛି, ଆପଣଙ୍କ ହିସାବରେ ସୁଜିର କ୍ୱାଣ୍ଟିଟି ହିସାବରେ ଏଠି ଆପଣଙ୍କୁ ଅଧିକ କ୍ଷୀର ବା କମ୍ କ୍ଷୀର ଲାଗିପାରେ। ଏଠି ତେଲ ଦେଇ ଦେଇଛି। ତେଲଟା ସବୁ ମାନେ ସୁଜି ଅଛି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ, ତାକୁ ଭଲ ଭାବରେ ତେଲଟା ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏଠି ଗୋଳି ନେବା। ଆପଣ ଏଠି ଯେତେ ଫେଣ୍ଟିବେ, ଚାମଚ ହେଉ, ଆପଣଙ୍କ ପାଖରେ ଯଦି କିଛି ଛାଞ୍ଚ, ମାନେ ଗୋଟେ ଇଜି ମେଥଡ଼ ହେଉଛି ଆଉ ଗ୍ରାଇଣ୍ଡର କରିନେବେ। ଯଦି ଏମିତି ଚାମଚରେ ଫେଣ୍ଟି ନ ପାରିବେ, ତାହେଲେ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ଚାମଚରେ କରିବେ, ବହୁତ ବଢ଼ିଆ ଆସିବ। ସବୁ ଜିନିଷ କଲାବେଳେ ଆପଣ ଗୋଟେ ମେଜରମେଣ୍ଟ ରଖିବେ ସବୁ ଜିନିଷର, ତାହେଲେ ଯାଇକି ଆପଣଙ୍କର କେକ୍ ହେଉ ବା ଯେକୌଣସି ଜିନିଷ ପୁରା ପରଫେକ୍ଟ ବନିବ। ଗୋଟେ ମେଜରମେଣ୍ଟ ରଖନ୍ତୁ, ଚାହା କପ୍ ହେଉ କିମ୍ବା ଗିନା ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଯେଉଁଥିରେ ନେବେ ସେ ଅନୁସାରେ ସେଇଥିରେ ମେଜରମେଣ୍ଟ କରିକି ଗୋଟେ ଜିନିଷ ବନେଇବେ, ପୁରା ପରଫେକ୍ଟ ବନେଇବ। ଦର୍ଶକ ବନ୍ଧୁ, ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଇଏ ଭଲ ଭାବରେ ଏବେ ଆମର ସୁଜି ସହିତ ତେଲଟା ଭଲ ଭାବରେ ମିଶିଗଲାଣି। ଆକୁ ଆମେ ଏବେ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଆପଣ ଏଠି ଚାହିଁଲେ, ଯଦି ଆପଣଙ୍କ ପାଖେ ଟାଇମ୍ ନଥିବ, ତାହେଲେ ଆପଣମାନେ ଅଧଘଣ୍ଟା ବି ଛାଡ଼ିପାରିବେ। ଏଇଠି ମୁଁ ଗୋଟେ ଘଣ୍ଟା ବି ତାକୁ ରେଷ୍ଟରେ ଛାଡ଼ି ଦେଉଛି। ଏଇଟା ତ ନିହାତି ଛାଡ଼ିବେ, ନହେଲେ ଆମର କେକ୍ଟି ପୁରା ପରଫେକ୍ଟ ବନିବନି। ଯଦି ଆପଣମାନେ କେକ୍କୁ, ମାନେ ସୁଜିକୁ ଫୁଲିବାକୁ ନିହାତି ଦେବେ। ଯଦି ଫୁଲିବାକୁ ଦେବେନି, ପୁରା ପରଫେକ୍ଟରେ ଆମର କେକ୍ଟି ବନିବ ନାହିଁ। ଚାଲନ୍ତୁ, ଆକୁ ଏବେ ସାଇଡ଼୍ ରଖିବା, ଅଲଗା ପ୍ରିପାରେସନ୍ ସେଇ ଭିତରେ ଆମେ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କାଚ ବାଉଲ୍ ନେଇଛି। ସେଥିରେ ମୁଁ ଟିକେ ଦେବି ଚେରି। ଆପଣ ଏଠି ଚାହିଁଲେ ଟୁଟି ଫୁଟି ବି ନେଇପାରିବେ, କିନ୍ତୁ ମୋ ପାଖରେ ଚେରି ଟିକେ ଆଭେଲେବୁଲ୍ ଥିଲା। ଏବେ ମୁଁ ଚେରିକୁ ଦେଇଦେଲି। ଏବେ ସେଥିରେ ଟିକେ ମଇଦା ମିଶାଇବି। ମଇଦା ମିଶାଇକି ତାକୁ ନେବା ଦ୍ୱାରା ଆପଣମାନେ ଯେତେବେଳେ ତାକୁ ଦେବେ, ଚେରିକୁ ବା ଟୁଟି ଫୁଟି ହେଉ, ଯାହାକୁ ଦେବେ, ଏବେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଚେରି ସହିତ ମଇଦାକୁ ଯେତେବେଳେ ଆମେ ଦେବା, ସିଏ ଆପଣ ତଳକୁ ଯିବନି ବା ବୁଡ଼ି ଯିବନି, ଯାହାଫଳରେ ଚାରିଆଡ଼େ ସ୍ପ୍ରେଡ୍ ହେଇକି ରହିବ। ଆମର ଯେଉଁଠି ବି ବାଇଟ୍ଟା ଖାଇବେ, ଯେମିତି ଆମର ଚେରିଟା ଲାଗିବ, ସେଇଥିପାଇଁ ମୁଁ ଏଇଠି ମଇଦା ଆଡ଼୍ କଲି। ଆପଣମାନେ ଏମିତି ହିଁ କରିବେ, ଦେଖିବେ ଆମର ଚେରିଟା ବୁଡ଼ିବନି, ଚାରିଆଡ଼େ ସ୍ପ୍ରେଡ୍ ହେଇକି ଥିବ। ଆଉ ମୁଁ ଏଠି କିଛି ରଖିଦେଇଛି। ଦେଖନ୍ତୁ, ଆଉ କିଛି ମୁଁ ଉପରେ ଆଉ ଟିକେ ତଳେ ଦେବା ପାଇଁ ଟିକେ ଚେରି ଏଇଠି ବଞ୍ଚେଇକି ନେଇଯାଇଛି। କେକ୍କୁ ବେକ୍ କରିବା ପାଇଁ ଗୋଟେ ବାଉଲ୍ ନେଇଯାଇଛି ବା ଗୋଟେ ଷ୍ଟିଲ୍ର ମୁଁ ଗୋଟେ ବେଲା ଭଳିଆ ନେଇଯାଇଛି। ଆପଣ ଏଠି ଚାହିଁଲେ ଯେକୌଣସି ସିଲଭର ହେଉ କିମ୍ବା ଟିଫିନ୍ ହେଉ, ବେଲା ହେଉ କିମ୍ବା ତାଟିଆ ହେଉ, ସେ ଯେଉଁଥିରେ ବେକ୍ କରିବେ ସେଇଟା ନେଇପାରିବେ। ଯେଉଁଥିରେ ଆମେ ବ୍ୟାଟରଟା ଦେବା, ଏବେ ଆମେ ସେଥିରେ ତେଲ ମାରିବା। ଆଉ ଆପଣ ଏଠି ଚାହିଁଲେ ବଟର୍ ପେପର୍ ନେଇକି ତେଲ ମାରିପାରିବେ। ଯେହେତୁ ମୁଁ ଏଠି ଘରେ ଥିବା କେତୋଟି ସାମଗ୍ରୀରେ ବନେଇକି ଆପଣମାନେ ଯେମିତି ଖୁବ୍ ଶୀଘ୍ର ଆଉ ସହଜରେ ହେବ, ସେଇଥିପ୍ରତି ଦେଖେଇବି। ସେମିତି ଆପଣମାନେ ପୁରା ଜଲ୍ଦି ଯେମିତି କରି ଖାଇପାରିବେ, ସେଇଭଳିଆ ମୁଁ ଦେଖେଇବି। ସେଥିପାଇଁ ମୁଁ ଗୋଟେ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ବିନା ବଟର୍ ପେପର୍ ଦେଇକି ବି କେମିତି କରିହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ସାଧା ବେଲାଟାରେ କିଛି ଏବେ ତେଲ ମାରିନେଲି। ହାଲକାରେ ଗୋଟେ ତେଲ ମାରିନେବା। ତେଲ ମାରିକି ଆମେ ଏବେ ସେଥିରେ ଦେବା କିଛି ମଇଦାର ଗୁଣ୍ଡ, ଯାହାଫଳରେ ଆମର କେକ୍ଟା ଲାଗିବନି କିଛି, ପୁରା ପରଫେକ୍ଟ ରହିବ। ଆପଣମାନେ ଏଠି ସାଧା ପେପର୍ ବି ନେଇପାରିବେ, କିନ୍ତୁ ମୁଁ ଏଠି ଖାଲିରେ ତେଲ ମାରିକି ଆକୁ ନେବି। ଏ ତ ମୁଁ ତେଲ ମାରିନେଲି। ଏବେ ମୁଁ ସେଥିରେ କିଛି ମଇଦାକୁ ଭଲ ଭାବରେ ଏମିତି ଟିକେ ଛିଞ୍ଚି ନେବି, ଯାହାଫଳରେ ଆମର ବ୍ୟାଟରଟା ଲାଗିବନି। ମଇଦାକୁ ଛିଞ୍ଚିବା ଦ୍ୱାରା ଭଲ ପରଫେକ୍ଟ ଏଇଟା ଛାଡ଼ିଯିବ। ମଇଦାଟାକୁ ଛିଞ୍ଚି ନେବା। ଏଠି ଦେଖନ୍ତୁ, ମୁଁ କେକ୍କୁ ବେକ୍ କରିବା ପାଇଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆପଣ ଏଠି କରେଇ ମଧ୍ୟ ନେଇପାରିବେ, କିନ୍ତୁ ପ୍ରେସର କୁକର୍ ଟିକେ ଭଲ ପରଫେକ୍ଟ, ମୁଁ କରିଛି ଥରେ ଥର, ପରଫେକ୍ଟ ବନିଛି। ସେଥିପାଇଁ ମୁଁ ଏଠି ଟିକେ ପ୍ରେସର କୁକର୍ ନେଇଛି। କୁକର୍ରେ ଏବେ ମୁଁ ଗୋଟେ ଷ୍ଟାଣ୍ଡ ଦେବି। ଆପଣମାନେ, ମୁଁ ଦେଖନ୍ତୁ ଏଇ ଷ୍ଟାଣ୍ଡଟି ନେଉଛି ତା ଭିତରେ ଦେବା ପାଇଁ। ଆପଣମାନେ ଏଠି ଯେଉଁଟା ଆପଣମାନଙ୍କ ପାଖରେ ଯେଉଁ ପ୍ରକାର ଷ୍ଟାଣ୍ଡ ଥିବ, ସେ ଅନୁସାରେ ତାକୁ ଏଇ ଷ୍ଟାଣ୍ଡଟାକୁ ଦେଇଦେବେ। ଏଇ ମୁଁ ଏଠି ଷ୍ଟାଣ୍ଡଟାକୁ ଦେଇଦେଲି। ଯଦି ଆପଣଙ୍କ ଘରେ ଷ୍ଟାଣ୍ଡ ନଥିବ, ତାହେଲେ ଆପଣମାନେ ଏଇଭଳିଆ ଟିକେ ଚଟିକି ମଧ୍ୟ, ମାନେ ତାଟିଆ ହଉ, ଚଟିକି ହଉ, ଗୋଟେ ଷ୍ଟାଣ୍ଡକୁ, ମାନେ କେକ୍କୁ ଆମର ବେକ୍ ହେଲା ଭଳିଆ ଭଲ ଭାବରେ ତାକୁ ଏବେ ଦେଇଦେବେ, ଦେଇକି ବସେଇବେ। ଦେଖନ୍ତୁ, ମୁଁ ଆକୁ ଏବେ ଦେଇ ଦେଇଛି ଷ୍ଟାଣ୍ଡଟାକୁ। ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହିଟ୍ ହେବା ପାଇଁ ଆମେ ଛାଡ଼ିଦେବା, ଯାହାଫଳରେ ଆମେ ଇଏ ହିଟ୍ ହେଇକି ଥିବ, ଆମେ କେକ୍ଟା ଦେଲେ ଭଲ ଭାବରେ ଏମିତି କୁକ୍ ହେଇଯିବ। ଆଉ ପ୍ରେସର, ଯେହେତୁ ପ୍ରେସରରେ ମୁଁ କରିବି, ତାର ଦେଖନ୍ତୁ, ମୁଁ ଏଠି ବି ହୁଇସିଲ୍ଟାକୁ ଏବେ କାଢ଼ି ନେଇଛି। ଆମେ ସିଟି ମାରିବନି, ସେଥିପାଇଁ ମୁଁ କାଢ଼ିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏଠି ଆମର ଘଣ୍ଟାଟେ ହେଇଯାଇଛି। ଚାଲନ୍ତୁ, ଏବେ ତାକୁ କାଢ଼ି ନେବା ଆଉ ତାକୁ ଚେକ୍ କରିବା ମୋଟା ଅଛି ନା ପତଳା ଅଛି। ଏଇଠି ଦେଖନ୍ତୁ, ଆମର ବ୍ୟାଟରଟି ବହୁତ ଭଲରେ ଅଛି, ମାନେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଆପଣ ଏଠି ବେଶୀ ମୋଟା କି ପତଳା କରିବେନି। ଭଲ ଭାବରେ ଯେମିତି ଏମାନେ ଗୋଟେ ମିଡ଼ିୟମ୍ ମାପ ରଖିବେ। ବେଶୀ ପତଳା ହେଲେ ଭଲ ହେବନି କି ମୋଟା ହେଲେ ଭଲ ହେବନି। ଆମର ଏବେ ଠିକ୍ ଅଛି। ସେଥିରେ ଦେବା କିଛି ଖାଇବା ସୋଢ଼ା। ଆପଣ ଏଠି ଚାହିଁଲେ ବେକିଂ ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ ଏଠି ଖାଇବା ସୋଢ଼ା ଦେଉଛି। ଆପଣ ଯେଉଁ ପକୋଡ଼ି ଫକୋଡ଼ି ବନିଲା ବେଳେ ଯେଉଁଟା ଦିଅନ୍ତି, ସେଇଟା ମୁଁ ଏଠି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ବେକିଂ ପାଉଡ଼ର ଦେଇଦେଲି। ଆପଣ ଏଠି ବେକିଂ ସୋଢ଼ା ନେଇପାରିବେ, ପାଉଡ଼ର ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ବେକିଂ ସୋଢ଼ା ନେଇଛି। ଆଉ ବେକିଂ ସୋଢ଼ାକୁ ଏଇଟା ଆକ୍ଟିଭେଟ୍, ମାନେ ଭଲରେ ଫୁଲିବା ପାଇଁ, ଆମେ ଯେହେତୁ ଏଇଟା ଦହି ୟୁଜ୍ କରୁନି, ବିନା ଦହିରେ କରୁଛେ, ସେଥିପାଇଁ ଆପଣ ଏଠି ଭିନେଗାର ଆଡ଼୍ କରିପାରିବେ। ମୋ ପାଖରେ ଲେମ୍ବୁ ଆଭେଲେବୁଲ୍ ଥିଲା, ଯେକୌଣସି ଖଟା ଜିନିଷ ହେଲେ ବି ଚଳିବ। ଆମେ ଏଠି ଟିକେ ମାନେ ସୋଢ଼ାଟାକୁ ଆକ୍ଟିଭେଟ୍ କରିବା ପାଇଁ, ଯେମିତି ଭଲ ଭାବରେ ଫୁଲିବ। ଏବେ ଟିକେ ଆମେ ସେଥିରେ ଟିକେ ଲେମ୍ବୁର ରସକୁ ଆଡ଼୍ କରିବା। ଲେମ୍ବୁର ରସ ଦେବା ଦ୍ୱାରା ଏ ଭଲ ଭାବରେ ଯେମିତି ଫୁଲିଯିବ। ଲେମ୍ବୁ ରସ ଦେଇଦେଲେ, ଆମେ ଯେଉଁ ଏବେ ବନେଇକି ରଖିଥିଲେ ମଇଦା ଆଉ ଚେରିରେ ଗୋଳେଇକି, ତାକୁ ଏବେ ଦେଇଦେବା। ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଆକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ଯେମିତି ଚାରିଆଡ଼େ ଆମର ସବୁ ଚେରି ଆଉ ଆମର ଲେମ୍ବୁ ରସ, ସୋଢ଼ା ଯେଉଁ ପକାଇଲେ, ସବୁ ଏମିତି ମିଶିଯିବ ଭଲ ଭାବରେ। ପରଫେକ୍ଟରେ ଆମର କେକ୍ଟା ପୁରା ନରମ ଆଉ ସ୍ପଞ୍ଜି ହେଇକି ଏମିତି ରେଡ଼ି ହେଇଯିବ। ଏଥିରେ ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ, ଯେଉଁ ଚିନି ପକାଇଛି, ଟିକେ ହାଲକା ଏଠି ଚିମୁଟେ ଲୁଣ ଦେଇଦେଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଲୁଣ ପଡ଼ିଲା, ତାକୁ ଏବେ ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଏବେ ଆମର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି ଆଗରୁ। ଏବେ ଦେଖନ୍ତୁ, ଆମେ ଯେଉଁ ବନେଇକି ରଖିଥିଲେ, ଯେଉଁଥିରେ ଆମେ ବ୍ୟାଟରଟାକୁ ଦେବା, ସେଇଥିରେ ମୁଁ ତଳେ କିଛି ଚେରି ଆଡ଼୍ କରିବି, ଟିକେ ସୁନ୍ଦର ଭଲ ଭାବରେ ତଳେ ବି ଯେମିତି ଭଲ ଭାବରେ ଦେଖାଯିବ ବୋଲିକା ତଳଟା ବି ସେଥିପାଇଁ ଭଲ ଭାବରେ ମୁଁ ଚେରିକୁ ଦେଇଦେଲି। ଏବେ ମୁଁ ସେଥିରେ ଦେବି କିଛି ଏ ଯେଉଁ ଆମେ ରଖିଥିଲେ ଯେଉଁ ବ୍ୟାଟରଟା, ତାକୁ ମୁଁ ଏବେ ଦେଇଦେବି। ଏବେ ମୁଁ ବ୍ୟାଟରଟାକୁ ଗୋଟେ ଜାଗାରେ ଦେଇଦେଇଛି। ଏବେ ତାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଫଳରେ କି ଯାହା ଟିକେ ପବନ ଥିବ, ବବଲ୍ସ ଥିବ, ସେ ଏମିତି ବାହାରି ପଡ଼େ। ତାକୁ ଟିକେ ଏମିତି ହାଲକା ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ ଭଲ ଭାବରେ। ଏବେ ଆମେ ତା ଉପରେ ଦେବା ଟିକେ ଚେରି। ଗୋଟେ ଉପରଟା ବି ଭଲ ସୁନ୍ଦର ଦେଖାଯିବା ପାଇଁ ଏବେ ଟିକେ ଚେରି ଆଡ଼୍ କରି ନେବା। ଏବେ ତ ଇଏ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ତାକୁ ପ୍ରେସରରେ ଦେଇଦେବା। ଏଠି ପ୍ରେସର ପୁରା ଗରମରେ ଅଛି। ଆମେ ତାକୁ ଧ୍ୟାନର ସହିତ ତାକୁ ଭିତରେ ଆମେ ରଖିଦେବା। ଆକୁ ମୁଁ ଏବେ ଦେଇଦେଲି ପ୍ରେସରରେ। ଏବେ ତାକୁ ଆମେ କଭର କରିନେବା। କଭର କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଅଧଘଣ୍ଟା ପାଇଁ ଏବେ କୁକ୍ ହେବାକୁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ହୁଇସିଲ୍ଟାକୁ କାଢ଼ି ଦେଇଛି। ଆକୁ ବି ମିଡ଼ିୟମ୍ ଆଞ୍ଚରେ, ଦେଖନ୍ତୁ, ଏଇଠି ଟିକେ ସିମ୍ ଆଞ୍ଚରେ ରଖିଛି। ଆପଣଙ୍କୁ ଏଠି ଘଣ୍ଟେ ଲାଗିପାରେ, ଅଧଘଣ୍ଟା ଲାଗିପାରେ, 45 ମିନିଟ୍ ଲାଗିପାରେ। ଆପଣ ଏଠି ଭଲ ଭାବରେ ତାକୁ ଘଣ୍ଟେ ଭିତରେ କି ଅଧଘଣ୍ଟା ଭିତରେ ତାକୁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତ ଘଣ୍ଟାଟେ ହେଇଗଲାଣି। ମୁଁ ଆକୁ 45 ମିନିଟ୍ରେ ଥରେ ଚେକ୍ କରିଥିଲି, ଇଏ ଭଲ ଭାବରେ ହେଇନଥିଲା। ଏବେ ଆମେ ଚାଲନ୍ତୁ ତାକୁ ଚେକ୍ କରିବା। ଆପଣ ଏଠି ଛୁରୀ ମାରିପାରିବେ, ମୁଁ ଏଠି ଟିକେ କଣ୍ଟା ଚାମଚ ନେଇଛି ଆମେ ଚେକ୍ କରିବା ପାଇଁ। ଦେଖନ୍ତୁ, ଏ ପୁରା ପରଫେକ୍ଟରେ ହେଇଗଲାଣି। ମୋର ଏଠି ଘଣ୍ଟାଟେ ଲାଗିଲା, ଆପଣଙ୍କର ଏଠି ଘଣ୍ଟାଠୁ ଅଧିକ ସମୟ ଲାଗିପାରେ, କମ୍ ସମୟ ମଧ୍ୟ ଲାଗିପାରେ। ଇଏ ଆମର କଣ୍ଟା ଚାମଚ ଜମା ଲାଗୁନି। ଯଦି ଲାଗିବ, ଆପଣମାନେ ଜାଣିବେ ଯେ ଇଏ ହେଇନି। ଏବେ ଆମର ହେଇଗଲାଣି। ଆକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର କେକ୍ଟି ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଥାଳି ନେବା, ତା ଉପରେ ଦେବା। ଆମେ ଥାଳିଟାକୁ ଦେଇକି ତାକୁ ଭଲ ଭାବରେ ଓଲଟେଇ ନେବା। ଏବେ ଆମେ ତାକୁ ଯେହେତୁ ତଳଟାକୁ ଟିକେ ଏବେ ଆମେ ଟ୍ୟାପ୍ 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 କରିଦେବା, ଯେହେତୁ ଭଲ ଭାବରେ ଛାଡ଼ିବ ସେଥିପାଇଁ ପରଫେକ୍ଟରେ, ସେଥିପାଇଁ ତାକୁ ଗୋଟେ ଟ୍ୟାପ୍ ଟ୍ୟାପ୍ କରିକି ଏଥର ଉଠେଇବା। ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇକି ଥିଲା କେକ୍ଟି, କେତେ ସୁନ୍ଦର ଭାବରେ ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ପୁରା ପରଫେକ୍ଟ ସୁନ୍ଦର ଭାବରେ କେକ୍ଟି ଆମର ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ଏବେ ତାକୁ ଆମେ କାଟି ନେବା। ଦେଖନ୍ତୁ, କାଟିବା ତାକୁ। ଦେଖନ୍ତୁ, କେତେ ସଫ୍ଟ ଭାବରେ ଆମର ପୁରା ରେଡ଼ି ହେଇଯାଇଛି, ଜମାରୁ ବି ଆମର ଛୁରୀରେ ଲାଗୁନି। ଦେଖନ୍ତୁ, ପିସ୍ଟା ଆମର ବହୁତ ସଫ୍ଟ ଆଉ ଟେଷ୍ଟି ମଧ୍ୟ ହେଇଥିବ। ନିହାତି ଥରେ ଏମିତି ଘରେ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ନରମ ହେଇଛି। ପୁରା ଘରେ, ସେ ପୁଣି ବିନା ଅଣ୍ଡାରେ, ବିନା ଓଭାନରେ ପୁରା ଆମର ରେଡ଼ି ହେଇଯାଇଛି ଘରେ ସୁଜିର କେକ୍। ଏମିତି ନିହାତି ଘରେ କରିକି ଖାଆନ୍ତୁ। ଆମର ପୁରା ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଆଉ ସ୍ପଞ୍ଜି ସୁଜିର କେକ୍। ଜମାରୁ ବି ଲାଗିନି। ଚାରିପଟ ବି ପୁରା ପରଫେକ୍ଟରେ ଆମର ପୁରା ବନିକି ରେଡ଼ି ହେଇଛି। ଚାରିପଟ ବି କୋଟିଂଟା ଆମର ବହୁତ ଭଲରେ ହେଇଛି। ଏମିତି ଗରମ ଥିବ ଟୋଟାଲି କାଟିବେନି, ଯେତେବେଳେ ଥଣ୍ଡା ହେଇଯିବ ସବୁବେଳେ ଭଲରେ କାଟିବେ। ନିହାତି ପୁରା ପରଫେକ୍ଟରେ ଏମିତି ହେବ। ନିହାତି ଘରେ ବନାନ୍ତୁ, ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ଆଇକନ୍କୁ ପ୍ରେସ୍ କରିବେ। ନିହାତି ଫ୍ରେଣ୍ଡ ରିଲେଟିଭଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।